ଜାତୀୟ ସଙ୍ଗୀତ ଗାନ କରିବାର ଅବଧି କେତେ? ଉତ୍ତରଟି ହେଉଛି 52 ସେକେଣ୍ଡ। ଅଙ୍ଗାରକାମ୍ଳର ଶୁଦ୍ଧ ରୂପ କେଉଁଟି? ଉତ୍ତରଟି ହେଉଛି ହୀରା। ମାନବ ଶରୀରର କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ରନ୍ଥି କୁହାଯାଏ? ଉତ୍ତରଟି ହେଉଛି ପିଟୁଇଟା ଗ୍ରନ୍ଥି। କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ବ୍ୟବହୃତ ହୋଇଥିଲା? ଉତ୍ତରଟି ହେଉଛି ତମ୍ବା ଧାତୁ। ଜଣେ ମହାକାଶଚାରୀଙ୍କୁ ବାହ୍ୟ ଆକାଶ କିପରି ଦେଖାଯାଏ? ଉତ୍ତରଟି ହେଉଛି କଳା। ଟେଲିସ୍କୋପ କିଏ ଉଦ୍ଭାବନ କରିଥିଲେ? ଉତ୍ତରଟି ହେଉଛି ଗାଲିଲିଓ। ଦିଲ୍ଲୀରେ ଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? ଉତ୍ତରଟି ହେଉଛି ରାଜଘାଟ। ଭାରତରେ ପ୍ରଥମ ଟ୍ରେନ୍ କେଉଁଠାରୁ ଚାଲିଲା? ଉତ୍ତରଟି ହେଉଛି ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଭାରତର କେଉଁ ସହରରେ ପ୍ରଥମ ଥର ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? ଉତ୍ତରଟି ହେଉଛି କୋଲକାତା। କେଉଁ ମସିହାରେ ଭାରତରେ ଟ୍ରେନ୍ ଆରମ୍ଭ ହୋଇଥିଲା? ଉତ୍ତରଟି ହେଉଛି 1853 ମସିହାରେ।